ମଙ୍ଗଳପୁର ଗ୍ରାମରେ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ସପ୍ତଦଶ ପ୍ରାଦେଶିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଯାପିତ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ପକ୍ଷରୁ ସପ୍ତଦଶ ପ୍ରାଦେଶିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ାକୁ ଆସ୍ଥା ନିକଟ ମଙ୍ଗଳପୁର ଗ୍ରାମର ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆୟୋଜନ କରିଥିବା ବେଳେ 20 ସ୍କୁଲର ପ୍ରାୟ 300ରୁ ଉର୍ଦ୍ଧ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କ୍ରୀଡ଼ା 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଆସ୍କା ଏକ୍ସପୋର୍ଟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟରାମ ନାୟକ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସ୍କା ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ବିଷୋଇ, ମୃତ୍ୟୁଞ୍ଜୟ ବିଷୋଇ, କବିରାଜ ନାୟକ, ପଦ୍ମନାଭ ପଣ୍ଡା, ଦଣ୍ଡପାଣି ପାଣିଗ୍ରାହୀ, ଲକ୍ଷ୍ମୀରାଓ ଆଚାରୀ, ପ୍ରଶାନ୍ତ କୁମାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା 9ଟି ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ସିଲ୍ ପ୍ରଦାନ କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବକୁ ଅନିଲ କୁମାର ମଲ୍ଲିକ, ପଞ୍ଚାନନ ନାହକ, କୈଳେଶ ଚନ୍ଦ୍ର ପ୍ରଧାନ ଓ ମଙ୍ଗଳପୁର କ୍ରିକେଟ୍ କ୍ଲବ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।